ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ବେସାମରିକ ସେବା। ସେଥିରେ ଆମର ଏଜ୍ ଯେଉଁ ମିଳିଲା, ବୟସ ସୀମା ମାନେ କିଛି ଇନକ୍ରିଜ୍ ହେଲା, ବଢ଼ିଲା। ତ ଆଗେ ଆମର ଥିଲା ବେସାମରିକ ମାନେ ଆର୍ I, ଅମିନ ଆଉ ଓ ପି ଏସ୍ ସି ଯାହା ବି, ସେଥିରେ ଆମର ବୟସ ସୀମା ଥିଲା ଆଗେ 18ରୁ 32 ଥିଲା। କିନ୍ତୁ ବର୍ତ୍ତମାନ ଦେଖ, ବର୍ତ୍ତମାନ ସେଇଟା ବଢ଼ିକି ମାନେ 32 ଥିଲା ଲାଷ୍ଟ, ତ 32ରୁ 42, ତ 18ରୁ 42 ବର୍ଷ ପର୍ଯ୍ୟନ୍ତ ମାନେ ଆପଣମାନେ ଏବେ ଆପ୍ଲାଏ କରିପାରିବେ। ଏଇଟା ବୃଦ୍ଧି କରାଗଲା ବୟସ ସୀମା। କିନ୍ତୁ ଆମର ଯେଉଁ ଡିଫେନ୍ସ ଅଛି, ୟୁନିଫର୍ମ ସେବା ଅଛି ଯେଉଁ, ସେଥିରେ ଏ ମାନେ ନିୟମଟା ଲାଗୁ ହେବନି। ସାମରିକ କ୍ଷେତ୍ରରେ ଲାଗୁ ହେବନି, ବେସାମରିକ କ୍ଷେତ୍ରରେ ଲାଗୁ ହେବ ଏ ନିୟମଟା। ଆଉ ଏକ୍ଜାମ୍ ଫି ଯେଉଁ ଆଗେ ଫ୍ରି ଥିଲା, ଏବେ ବର୍ତ୍ତମାନକୁ ଏକ୍ଜାମ୍ ଫି ମଧ୍ୟ 100 ରୁପିସ୍ କିଆ 200 ବା ଯେତେ ବି ନେଇପାରେ, ଏବେ ମାନେ ଏକ୍ଜାମ୍ ଫି ଦେବାକୁ ପଡ଼ିବ, ବୁଝିଲ? ତାପରେ ଏଇଟା ବର୍ତ୍ତମାନ ଆମର ଓଡ଼ିଶା ପୋଲିସ ଆଉ OSF, fire, forest, excise constable ଏଗୁଡ଼ାକରେ ମାନେ ଲାଗୁ ହେବନି, ବୁଝିଲ? ବେସାମରିକ ଆର୍ I, ଅମିନ, ତାପରେ OPSC, OSSC, OSSC ଏଗୁଡ଼ାକରେ ଲାଭ ମାନେ ଲାଗୁ ହେବ 18ରୁ 42। ତ ଏସ୍ ସି ଏସ୍ ଟି ପାଇଁ 5 ବର୍ଷ, ଏସ୍ ସି ଏସ୍ ଟି ପାଇଁ 5 ବର୍ଷ ହେବ, 5 year, SC, ST, SEBC ପାଇଁ 5 ବର୍ଷ। ଆଉ ଆମର ଜେନେରାଲ୍ ପାଇଁ 18ରୁ 42 ଆଉ ରହିଲା। ଏ ନିୟମ ଅନୁସାରେ ନେକ୍ସଟ ଯେଉଁ ଏକ୍ଜାମ୍ ଗୁଡ଼ାକ ହେବ, 18ରୁ 42 ପର୍ଯ୍ୟନ୍ତ ହେବ। ଆଉ ଆମର ଓଡ଼ିଶା ପୋଲିସ ଯେଉଁ କନଷ୍ଟେବଲ୍ ଅଛି, ଓ ପି କନଷ୍ଟେବଲ୍ ଯେଉଁ ଅଛି, ଏଥିରେ 3 ଇୟର୍ ମିଳିବ ଏଜ୍। 3 ଇୟର୍ ମାନେ କ'ଣ? କେଉଁଥିପାଇଁ ମିଳିବ? କରୋନା ପାଇଁ ମିଳିବ। କରୋନା ଯେଉଁ ହେଇଥିଲା, ସେଥିପାଇଁ 3 ଇୟର୍ସ ମାନେ ଦେବ, ୱାନ୍ ଟାଇମ୍ ଦେବ। ଏବେ 2025 ଭ୍ୟାକେନ୍ସିରେ ଦେବ, ଆଉ ନେକ୍ସଟ ଟାଇମ୍ ଦେବନି। ଓନ୍ଲି ଓଡ଼ିଶା ସିଭିଲ୍ କନେଷ୍ଟବଲ୍, ଓଆଇଏସ୍ଏଫ୍ ମଧ୍ୟ ଦେବ, ବୁଝିଲ? ଆଉ ସାଙ୍ଗମାନେ, ରହିଲି।